ଅନବରତ ବୋହି ଚାଲିଛି ପାଣି, ବନ୍ଦ ହେବାର ନାଁ ଧରୁନି। 10 ବର୍ଷ ହେବ ବହିଯାଉଛି ପାଣି। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଜସିପୁର ବ୍ଲକ ଅନ୍ତର୍ଗତ ମଣଦା ପଞ୍ଚାୟତର ନଅଣା ଗାଁର ଦୃଶ୍ୟ। 2012 ମସିହାରେ ଗାଁକୁ ଜଳ ଯୋଗାଣ ପାଇଁ ଗଭୀର ନଳକୂପ ଖନନ କରାଯାଇଥିଲା। ମାତ୍ର ଆଶ୍ଚର୍ଯ୍ୟର କଥା, ନଳକୂପ ଖନନ ସମୟରେ ପ୍ରଚୁର ପାଣି ବାହାରିବାରୁ ଏହାକୁ ରୋକିବାରେ ବିଫଳ ହୋଇଥିଲେ ବିଭାଗୀୟ ଅଧିକାରୀ, ଆଉ ଅଧାରୁ କାମ ଛାଡ଼ି ପଳାଇଥିଲେ। ସେବେଠାରୁ ନଳକୂପରେ ବୋହି ଚାଲିଛି ପାଣି। 1617 ମସିହାରୁ ଚାଲିଛି, ଅଟୋମେଟିକ୍ ବାହାରିଛି, ସର୍ତ୍ତ ଅନୁସାରେ ବାହାରିଛି, ପାଇପ୍ 150 ଫୁଟ କରାଯାଇଛି, ଘର ଘର କାଠୁ ପାଇପ୍ ବି ଯାଇଛି, ପାଇପ୍ ବି ଯାଇଛି, ଡେଲି ବାହାରୁଛି, ଅହରହ ବାହାରିଛି, ଆଉ ବନ୍ଦ ହେଉନି, ବନ୍ଦ ହେଉନି। ଏଠି ତ ଆଜ୍ଞା ଦେଖୁଛନ୍ତି ଏଇଭଳିଆ ପାଣି ଅହରହ ଚାଲିଛି, ତ ଏଇଥିରେ ଆମର ସାହା ଭରସା ସବୁ କିଛି। ଆଉ ଯଦି କୌଣସି ବ୍ୟବସ୍ଥା, ଯଦି ସରକାରଙ୍କର ଅର୍ଡ଼ର ଅଛି, ପାଣି ଫାଣି ଟାଙ୍କି କରିଦେଲେ ଗୋଟେ ସୁବିଧା ହୁଅନ୍ତା। ଜସିପୁରରୁ ରରୁଆ ରାସ୍ତା କଡ଼ରେ ଥିବା ଏହି ନଳକୂପରୁ ଅନବରତ ବୋହି ଚାଲିଛି ପାଣି। ଗାଁ ଲୋକେ ନିତ୍ୟ ବ୍ୟବହାର କାମ ଏଠାରେ ହିଁ କରିଥାନ୍ତି। ଗାଧୁଆ ପାଧୁଆଠୁ ଆରମ୍ଭ କରି ପାନୀୟ ଜଳ ଭାବେ ଏହି ଜଳକୁ ବ୍ୟବହାର କରିଥାନ୍ତି। ଗାଁରେ କେବେ ହେଲେ ଦେଖାଯାଇନି ଜଳ ସଙ୍କଟ। ଅନ୍ୟପଟେ ଜଳ ବୋହିଯାଉଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପାଣି ସଂରକ୍ଷଣ କରାଯାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ଦେଖନ୍ତୁ, ଏଇଟା ତ ହେଇଗଲାନି, ମାନେ 2014 ମସିହାରେ ହେଇଛି, ଆଜିକୁ 7-8 ବର୍ଷ ହେଇଗଲାନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣି ଏଭଳିଆ ନେଇ ଚାଲିଛି। ଏଠି ନା କୌଣସି ସରପଞ୍ଚର ଏଠି ହାତ ଅଛି, ନା ବିଡ଼ିଓର, ନା ଜେଇର, କାହାରି, ସମସ୍ତେ ଦେଖୁଛନ୍ତି, କିନ୍ତୁ ତା'ର ମାନେ କୌଣସି ମାନେ ସଠିକ୍ କାର୍ଯ୍ୟରେ କାମ ପାଣି ତ ଲାଗିବ, ସେଠି କାହାରି ପ୍ରତି ଧ୍ୟାନ ନାହିଁ ଟିକେ। ତ ଏଇଭଳିଆ ଚାଲିଛି, ପାଣି ବାହାରୁଛି, ଯେତେ ଦିନ ବାହାରୁଛି ବାହାରୁଛି। ଏଠି ଯଦି କୌଣସି ଟାଙ୍କି ଫାଙ୍କିର ବ୍ୟବସ୍ଥା ହୁଅନ୍ତା, ତାହେଲେ ଲୋକମାନେ ଯିବା ଆସିବା ସମୟରେ ବି ଉପକୃତ ହୁଅନ୍ତେ, ନା ପାଣିଟା ସବୁ ସମୟରେ ରୁହନ୍ତା, କିଛି ଲୋକମାନେ ପନିପରିବା ଚାଷ କରନ୍ତେ ସେ ପାଣିକୁ ବ୍ୟବହାର କରି। ଏହି ଜଳକୁ ଚାଷ କାମରେ ଲଗାଇ ଯାଇପାରନ୍ତା, କିମ୍ବା ମାଛ ଚାଷ ବି କରାଯାଇପାରନ୍ତା, ଏପରିକି ପାଣି ଟାଙ୍କିର ବ୍ୟବସ୍ଥା କରି ସାଇତି ମଧ୍ୟ ରଖାଯାଇପାରନ୍ତା ବୋଲି ସ୍ଥାନୀୟ ଲୋକେ ପ୍ରସ୍ତାବ ଦେଇଛନ୍ତି। ତେବେ ପ୍ରଶାସନ ପକ୍ଷରୁ କେବେ ପଦକ୍ଷେପ ନିଆଯିବ ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ମୟୂରଭଞ୍ଜ ଜସିପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।